ମୁଁ ସଞ୍ଜୟ କୁମାରଙ୍କ ଲୁଲୁ ବାବୁ ମୁଖ୍ୟ ପରିଚାଳକ ନିର୍ଦ୍ଦେଶକ ଗୌରୀ ଗଣନାଟ୍ୟ ସାର୍ ଗୌରୀ ଗଣନାଟ୍ୟ ଖଣ୍ଡଗିରିରେ ପାଞ୍ଚ ରାତି ହେଲା କରୁଛି ଆପଣଙ୍କୁ ଲାଗୁଛି ନାଟକର ସେମିତି ଦମ ଅଛି ବୋଲି ଖଣ୍ଡଗିରିରେ ପାଞ୍ଚ ରାତି ନୁହେଁ ଛଅ ରାତି ହେଲା ଗୋଟିଏ ନାଟକ କଲା ନାଟକରେ ଦମ ନଥିଲେ ଛଅ ରାତି ସାରି ପ୍ରଥମ ରାତିଠୁ ହାଉସ୍ଫୁଲ କେବେ ନେଇପାରିନଥାନ୍ତା ଏ ନାଟକ ବହୁତ ଶିକ୍ଷଣୀୟ ନାଟକ କାରଣ ଗୋଟେ ଗରିବ ବ୍ରାହ୍ମଣ ଘରର ଝିଅ ତାଙ୍କୁ ପ୍ରଥମେ ଖଣ୍ଡଗିରି ଆଣିକି ଆଇଟମ୍ ଡ୍ୟାନ୍ସର ହିସାବରେ ନାଚି ତାଙ୍କୁ କେମିତି ବଦନାମ କରାଯାଇଛି ତାକୁ ନାଟକ ମାଧ୍ୟମରେ ଆମେ ସବୁ ଦର୍ଶକଙ୍କୁ ଦେଖାଇ ଦେଇଛୁ ଯେ ସେ ଜଣେ ବିବାଦୀୟ ଅଭିନେତ୍ରୀ ନୁହନ୍ତି ସେ ଜଣେ ସରଳ ଭଲ ମଣିଷ ତାଙ୍କର ଅବଦାନ ସାରା ତିରିଶଟି ଜିଲ୍ଲାରେ ସମସ୍ତଙ୍କୁ ଦାନ ଧର୍ମ କରୁଛନ୍ତି ଆଉ ରୋଜଗାରରୁ ଚାଳିଶ ପରସେଣ୍ଟ ଗରିବ ବ୍ୟକ୍ତି ତଥା ରୋଗୀମାନଙ୍କୁ ସାହାଯ୍ୟ ସହାନୁଭୂତି କରୁଛନ୍ତି ରାଣୀପଣ୍ଡାକୁ ଖଣ୍ଡଗିରି ମନା ବୋଲି ଆପଣଙ୍କ ନାଟକର ନାଁ ସେଇ ରାଣୀ ପଣ୍ଡାକୁ ଖଣ୍ଡଗିରି ସେଇ ଖଣ୍ଡ ତାଙ୍କୁ କିଛି ବ୍ୟକ୍ତି ଅପପ୍ରଚାର କରିକି ଖଣ୍ଡଗିରି ମନା କରିଥିଲେ କିନ୍ତୁ ଆମେ ତାଙ୍କୁ ଏମିତି ଗୋଟେ ନାଟକ ନାଁ ଦେଲୁ ରାଣୀ ପଣ୍ଡାକୁ ଖଣ୍ଡଗିରି ମନା ଆଉ ତାଙ୍କୁ ନାୟିକା ଭାବରେ ଅଭିନୟ କରାଇଲୁ ଏବଂ ନାୟିକା ମାଧ୍ୟମରେ ଅଭିନୟ କରି ପ୍ରମାଣିତ କରିଦେଲେ ସେ ମୁଁ ଜଣେ ବିବାଦୀୟ ନୁହେଁ ମୁଁ ଜଣେ ଭଲ ମଣିଷ ଖଣ୍ଡ ଭିତରେ ଖଣ୍ଡଗିରି ତ ଆମର ମାନେ ଦୁର୍ଭାଗ୍ୟ ହେଇଗଲା ଯେ ଗୌରୀ ସାଙ୍ଗରେ କମ୍ପିଟିସନ ପଡ଼ିଲା ନାହିଁ ସେଥିପାଇଁ ଟିକେ ମୋ ମନ ଦୁଃଖ କ'ଣ କରିବା ଆମ ପ୍ରଥମ ଫେଜରେ ପଡ଼ିଲୁ ସେ ଦ୍ୱିତୀୟ ଫେଜରେ ଆସୁଛି ଆମେ କିନ୍ତୁ ତା ସାଙ୍ଗରେ ଦୁଇଟି ମେଳା କଣ୍ଟେଷ୍ଟ କରିସାରିଛୁ ବରୁଣେଶ୍ୱର ଓଳାଶୁଣୀ କ'ଣ କରିବେ ଆଶା ଅଛି କିନ୍ତୁ ସିଦ୍ଧାନ୍ତ ହେଇନି ଆଠ ଦିନ ପରେ ଜଣାପଡ଼ିବ କ'ଣ ଆଉ